ଦହି ବିକ୍ରି କରିଦେ, ଦହି ଟିକେ ବିକ୍ରି କରିଦେଲୁ। ଗୋଟେ ପିଲା ଚାରିରେ ବସିଛି ଆଉ ଓହ୍ଲେଇ ପାରୁନି, ଟିକେ ଦହି ବିକ୍ରି କରିଦେ, ଦହି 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 ଟିକେ ବିକ୍ରି କରିଦେଲୁ। ମୁଣ୍ଡରେ ଥୋଇକି ଦହି ବିକ୍ରି କରନ୍ତି ନା, ମୁଣ୍ଡରେ ଥୋଇକି ଦହି ବିକ୍ରି କରନ୍ତି ନା, ମୁଣ୍ଡରେ ଏମିତି ଆରେ ମୁଣ୍ଡରେ ଢାଳିଯିବ, ମାଣ ମୁଣ୍ଡରେ ଢାଳିଯିବ। ଆଉ ମାମା କେମିତି ରୁଟି କରୁଥିଲା, କେମିତି ରୁଟି କରୁଥିଲା, ଲୋ ସେମିତି ରୁଟି କରୁଥିଲା। ଆଉ ଅଟା କେମିତି ଚକଡ଼ୁଥିଲା, ସେମିତି ଚକଡ଼ୁଥିଲା। ଆଉ ଟିକେ ଦେଖେଇଦେଲୁ କେମିତି ଅଟା ଚକଡ଼ୁଥିଲା, ସେମିତି କୁନ୍ଥେଇକି ମୁଁ ଚକଡ଼ୁଥିଲୁ ଦେଖିଛୁ। ଆଉ ଟିକେ ଚକଡ଼ିଦେଲୁ, ସେମିତି ଚକଡ଼ୁଥିଲା। ତୁ ଆଉ କାହା ଧନ ଟିକେ କହିଦେଲୁ, ହଁ ଆନି ଆନି ଧନ ଯେ, ତୁ କାହାର ବାବାର ନା ମାମା ଧନ, ମାମା ଧନଟି ଓ ମାମା ପାଖରେ ଥିଲା ବେଳେ ମାମା ଧନ, ବାବା ବି ପାଖରେ ଥିଲା ବେଳେ ବାବା ଧନ ନା, ତୁ ତ ଏକା ଚଲାକି ଆଉ ମାମା ଧନ, ବାବା ଆସିଲେ କହିବୁ ମାମା ଧନ ବୋଲି। ତୁ କଣ ଖାଇଛୁ ଆଜି ଟିକେ କହିଦେଲୁ, କଣ ଖାଇଛୁ, କଣ ଖାଇଛୁ ଆଜି, ଟିକେ ରାଗିଗଲୁ, ଟିକେ ରାଗିଗଲୁ, ଟିକେ ରାଗିଗଲୁ, ରାଗିଗଲେ ସେମିତି କହନ୍ତି, କେମିତି କହନ୍ତି ରାଗିଗଲେ, ସେମିତି କହନ୍ତି ଆଉ ସେଟା କାହା ବୋତଲ, ବାବା ବୋତଲ, ସିଏ ବାବା ବୋତଲ ପିଉଛନ୍ତି, କାହା ବୋତଲ ସେଟା, କାହା ବୋତଲ ସେଟା, ହେଟା କାହା ବୋତଲ, କାହା ବୋତଲ, ତୋ ନା କଣ, ନାଇଁ ତୋ ନା କିଛି ନାହିଁ କହିଲୁ, ଆନି ଆନି ବୋତଲ ସେଇଟା, ଆନିଟି କହିଦେଲୁ, ତୋ ନା କଣ କହ, ଆନି କିଛି। ମାମା ଟିକେ ଦେଖେଇଦେଲୁ କୋଉଠି ଉହେଇଛିଲ, କୋଉଠି ଉହେଇଛିଲ, ସେଇଠି ହେଇଛି, ଟିକେ ଫୁଙ୍କି ଦେଲୁ, ଟିକେ ଫୁଙ୍କି ଦେଲୁ, ଫୁଙ୍କି ଦେଲୁ, କ'ଣ ହେଇଥିଲ ସେଠି, ଏଇ ଜାଗା।